ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଜି ସୁନ୍ଦର ସମୟରେ, ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମତେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ବୋଲି କହିଥିବା ହେତୁରୁ ବା ବାକ୍ୟ ଦେବା ପାଇଁ ବୋଲି ମତେ ମନୋନୀତ କରିଥିବା ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆଜି ସୁନ୍ଦର ଦିନରେ ବା ଆଜି ସାବାତ ଦିନରେ ସୁନ୍ଦର ବାକ୍ୟ ଦେଇଛନ୍ତି, ଧନ୍ୟବାଦ ଦିଏ। ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛନ୍ତି। ଯେହେତୁ ଆଜିର ସୁନ୍ଦର ବାକ୍ୟ ଅଛି ଯେ ଆଜିର ବାକ୍ୟ ଆଉ ପ୍ରଭୁଙ୍କ ନିକଟରେ ଯେପରି ପହଞ୍ଚି ପାରିବ, ରିଚିଂ your family ବୋଲି ତାକୁ ଓଡିଆରେ ଅଛି, ନିଜ ପରିବାରର ନିକଟକୁ ପହଞ୍ଚିବା, ନିଜ ପରିବାରର ନିକଟକୁ ପହଞ୍ଚିବା। ଆଜିର ସୁନ୍ଦର ବାକ୍ୟଟା ଅଛି ଯେପରି ବାକ୍ୟ ପ୍ରକାର ଆମେ ଅନୁପ୍ରାଣିତ ଚାଲିବାର ଅଛି। ଆରେ ପରିବାର ସହିତ ଆମର ସୁନ୍ଦର ସମ୍ପର୍କ ସ୍ଥାପନ କରିବାର ଅଛି। ନିଜ ପରିବାରର ନିକଟକୁ ପହଞ୍ଚିବା ଆମେ କିପରି ଭାବରେ ଆଉ ନିଜ ପରିବାରକୁ ଆଗରେ ପହଞ୍ଚିବା। ପ୍ରଭୁ ତ ଆମମାନଙ୍କୁ ବାଇବେଲରେ ଅନେକ ପ୍ରକାର ବିଷୟ କହିଛନ୍ତି। ଆପଣ ପଡୋଶୀକୁ ଆତ୍ମା ତୁଲ୍ୟ ପ୍ରେମ କର ଏବଂ ଅନେକ ଗୁଡାଏ ବିଷୟ ପ୍ରଭୁ କହିଛନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଆଜିର ପାଠରେ ଯେ ନିଜର ପରିବାର ନିକଟକୁ ପହଞ୍ଚିବା, ରିଚିଂ your family, ନିଜର ପରିବାରକୁ ଆମେ ପହଞ୍ଚିବା। ଆଜିର ବିଶେଷ କରି ହଁ, ଆମେ ବର୍ତ୍ତମାନ ଆରମ୍ଭ କରିବା ପୂର୍ବରୁ ଆଉ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ଆରମ୍ଭ କରିବା। ଛୋଟ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ରାଜା, ଆଜି ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ଦେଲେ, ଧନ୍ୟବାଦ ଦଉଛି ପ୍ରଭୁ। ଆଜି ପ୍ରଭୁ ଏଇ ସୁନ୍ଦର କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ସାମିଲ କରିଛୁ ପ୍ରଭୁ। ତୁମେ ପ୍ରଭୁ ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ପ୍ରଭୁ ଆମମାନଙ୍କୁ ରେ ବାକ୍ୟ ଦେବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛ, ଧନ୍ୟବାଦ ଦଉଛି ପ୍ରଭୁ। ଯେପରି ଏଇ ସୁନ୍ଦର ବାକ୍ୟ ଅତି ସୁନ୍ଦର ହେଇପାରିବ ଏବଂ ତୁମର ଆତ୍ମାଙ୍କ ଦ୍ୱାରା ପ୍ରଭୁ ପରିଚାଳିତ ହେଇପାରିବ, ସେଥିପାଇଁ ସୁରକ୍ଷା କର, ସୁରକ୍ଷିତ କର। ସହବର୍ତ୍ତୀ ପରମେଶ୍ୱର ହେଇ କଡ଼ିବ, ଆତ୍ମାଙ୍କ ଦ୍ୱାରା ପରିଚାଳନା। ତୁମେ ପ୍ରଭୁଙ୍କ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ କଡ଼ିବ। ଏଇ ଛୋଟ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଛୁ, ଆମେନ୍। ଆଉ ଆମେ ଆଜିର ଯୋଉ ସୁନ୍ଦର ବାକ୍ୟ ଦିଆଯାଇଛି, ଆମେ ଦେଖୁଛୁ ଯେ ପରିବାର ନିକଟରେ ଆମେ କିପରି ପହଞ୍ଚିବା। ଆଜିର ବାକ୍ୟ ଅନୁସାରେ ଆଉ ପ୍ରଥମ ତୀମଥି 5ର ତାର 8 ଅଧ୍ୟାୟରେ ମଧ୍ୟ ଏପରି ଲେଖା ଅଛି, କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାରର ତତ୍ଵ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଆଉ ଅବିଶ୍ୱାସୀ ଠାରୁ ଅଧର୍ମ ଅଟେ। ଅର୍ଥାତ ଯେ କି ନିଜର ପରିବାରକୁ ସେ ଠିକରେ ପରିଚାଳନା କରିପାରୁନାହିଁ, ନିଜ ପରିବାରକୁ ଠିକରେ ପରିଚାଳନା କରିପାରୁନାହିଁ କି ପରିବାରକୁ ଜାଣିପାରୁନାହିଁ, ପରିବାରର ଯତ୍ନ ନେଇପାରୁନାହିଁ କି ତାଙ୍କର କଥା ଭାଷା ପ୍ରକାର କଥା ପ୍ରକାରେ ଆଉ ପରିବାର ଲୋକ ତାଙ୍କର କଥା ପ୍ରକାର ପରିବାର ଲୋକ ପରିଚାଳିତ ହଉନାହାନ୍ତି କି ପରିବାରର ଯତ୍ନ ନେଇ ପାରୁନାହିଁ କି ପରିବାରର କୌଣସି ପ୍ରକାର ଦାୟିତ୍ୱ ନେଇ ପାରୁନାହିଁ। ଗୋଟେ ପରିବାର ମଧ୍ୟରେ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଆଉ ପିଲାପିଲି, ଅର୍ଥାତ ବାପା ମା ଥିଲେ ବାପା ମା, ଏସବୁ ଗୋଟେ ପରିବାରକୁ ନେଇକି ଗୋଟେ ପରିବାର ବୋଲି କୁହା ହୁଏ। ଅର୍ଥାତ ଆମମାନଙ୍କର ପରିବାର ତ ଏଇଟା ଗୋଟେ ପରିବାର କଥା କହିଲି, ଆଉ ଆମମାନଙ୍କର ଖ୍ରୀଷ୍ଟିଆନ ପରିବାର ଅନେକ ପରିବାର ମଧ୍ୟ ଜଗତରେ ଅଛନ୍ତି। ତ ଆମେ ଖ୍ରୀଷ୍ଟିଆନ ଭାବରେ ଅର୍ଥାତ ସେଭେନ୍ଥ ଆଡଭେଣ୍ଟିଷ୍ଟ ଫ୍ୟାମିଲି ଭାବରେ ଆମେ ବ୍ୟକ୍ତିଗତ ଭାବରେ କିପରି ଭାବରେ ନିଜ ପରିବାର ନିକଟକୁ ପହଞ୍ଚିବା ଆଉ ପରିବାରକୁ ପ୍ରଥମେ ଉଦ୍ଧାର କରିବା। ଆଜିର ମୁଖ୍ୟ ବିଷୟ ହଉଛି ପହଞ୍ଚିବା ସହିତ ପରିବାରକୁ କିପରି ଉଦ୍ଧାର କରିବା, ଉଦ୍ଧାର କରି ଆଣିବା। ଆଜି ଅନେକ ଲୋକମାନେ ଜଗତରେ ଦେଖୁଛୁ ଯେ ଆଉ ଆମର ସେଭେନ୍ଥ ଆଡଭେଣ୍ଟ ଖ୍ରୀଷ୍ଟିଆନିଟି ପରିବାର ଗୁଡାକ ବହୁତ ହଜି ଯାଇଛନ୍ତି। ଯେହେତୁ ସେଭେନ୍ଥ ଆଡଭେଣ୍ଟିଷ୍ଟ ଗୋଟେ ଛୋଟ ପରିବାର ଆଉ ବିଶ୍ୱବ୍ୟାପୀ ମଣ୍ଡଳୀ ହେଲେ ମଧ୍ୟ ପ୍ରଭୁଙ୍କର ମଣ୍ଡଳୀ ମଧ୍ୟ ଛୋଟ ପରିବାର, କିନ୍ତୁ ଆମଙ୍କର ବାକ୍ୟ ପ୍ରକାରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆମକୁ କହୁଛନ୍ତି ଯେ ହେ ସାନ ପଲ, ତୁମେ ଭୟ କର ନାହିଁ। ଆଜି ଆମମାନଙ୍କର ପରିବାରକୁ, ଆମର ସେଭେନ୍ଥ ଆଡଭେଣ୍ଟିଷ୍ଟ ପରିବାରକୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଏ ସାନ ପଲ, ଛୋଟ ପଲ, ତୁମେ ଭୟ କର ନାହିଁ। ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଯେହେତୁ ଆମେ ପରିବାର ମଧ୍ୟରେ କିପରି ବଞ୍ଚିବା, ଆମେ ପ୍ରଥମରେ ଆମ ପରିବାରକୁ, ଆମର ବିଶେଷ କରି ଆମର ବ୍ୟକ୍ତିଗତ ଭାବରେ ଆମର ସେଭେନ୍ଥ ଆଡଭେଣ୍ଟିଜ ଯେତେ ଭାଇ ଓ ଭଉଣୀ ମାନେ ଅଛନ୍ତି, ଆମ ପରିବାରକୁ କେମିତି ଉଦ୍ଧାର କରିବା। ଆଜି ଜଗତରେ, ଜଗତର ଅନେକ ଲୋକମାନେ ଜଗତରେ ବର୍ତ୍ତମାନ ହଜି ଯାଇଛନ୍ତି। କଣ ପାଇଁ ହଜି ଯାଇଛନ୍ତି ନା ଜାଗତିକ ହିସାବରେ ହଜି ଯାଇଛନ୍ତି। ଲୋକମାନଙ୍କୁ ଦେଖୁଛନ୍ତି, ଅନେକ ଲୋକ ଯୋଉମାନେ କି ସେଭେନ୍ଥ ଆଡଭେଣ୍ଟିଜ ଚର୍ଚ୍ଚରେ ନାହାନ୍ତି, ଅନେକ ଲୋକମାନେ ବାହାରେ ଯୋଉମାନେ କି ସଣ୍ଡେ ବାଲା ଅଛନ୍ତି, ରବିବାର ଦିନ ଗିର୍ଜା କରନ୍ତି, ସେମାନଙ୍କୁ ଦେଖି ଅନୁକରଣ କରୁଛନ୍ତି ପୁରା। ଆଉ ଜଗତ ଜାଗତିକ ଭାବରେ ଅଛନ୍ତି। ଜାଗତରେ, ଜଗତରେ କଣ ଘଟୁଛି, କେମିତି ତା ଚାଲିଚଳଣି, ଆଚାର ବ୍ୟବହାର, ଖାଇବା ପିଇବା, କଥାଭାଷା, ରୀତିନୀତି, ସମସ୍ତ ଅଭ୍ୟାସ ଜାଗତିକ ହିସାବରେ ହେଇଯାଇଛି। ତ ଏଇ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ ଯେ କଣ, ଆମେ ପ୍ରଥମରେ ଆମେ ମାନେ ପରିବାରର ମୁଖ୍ୟ ହିସାବରେ ନିଜ ପରିବାରକୁ, ପରିବାର ନିକଟକୁ କେମିତି ପହଞ୍ଚିବା ବୋଲୁ, ଆମେ କୋଉ ପ୍ରକାର ପହଞ୍ଚି ପରିବାରକୁ ଉଦ୍ଧାର କରିବା। ଆଜିର ସୁନ୍ଦର ବାକ୍ୟ ତ ଅଛି, ଆଉ କିନ୍ତୁ ଯଦି କେହି ଆପଣା ଅଦ୍ୱିତୀୟ ଆତ୍ମୀୟ ବିଶେଷରେ ଆପଣା ପରିବାରର ଯତ୍ନ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି। ପରିବାରର ଦାୟିତ୍ୱ ଯଦି ନେଉନାହିଁ, ସେ ବିଶ୍ୱାସକୁ ଅସ୍ୱୀକାର କରିଅଛି। ପରିବାରର ସମସ୍ତ ଦାୟିତ୍ୱ, ପରିବାର ଦାୟିତ୍ୱ ମାନେ ଆମେ ବୁଝିବା ଯେ ଖାଲି ଚାଉଳ କି ଡାଲି କି ଆବଶ୍ୟକ ଅନୁସାରେ ଯଦି ଦେଇ ଦଉଛି, ତାହା ପରିବାର ଦାୟିତ୍ୱ ନୁହଁ। ଆମକୁ ପରିବାର ସହିତ ଆମକୁ ଦିଟା ଆବଶ୍ୟକ ରହିଛି। ପ୍ରଥମ ହଉଛି କଣ? ଶାରୀରିକ ଖାଦ୍ୟ। ତ ଦ୍ୱିତୀୟ ହଉଛି ଆତ୍ମିକ ଖାଦ୍ୟ ବୋଲି। ତ ଶାରୀରିକ ଖାଦ୍ୟ ଆମ ପାଇଁ ଆବଶ୍ୟକତା ରହିଛି ସତ, କିନ୍ତୁ ଆମକୁ ଆତ୍ମିକ ଖାଦ୍ୟ ମଧ୍ୟ ଦରକାର। ଆଜି ଆମମାନଙ୍କର ପରିବାର ମଧ୍ୟରେ ଯଦିଓ ସ୍ତ୍ରୀ କଥା ଶୁଣୁଛି, ତାହେଲେ ପୁଅ ଶୁଣୁନାହିଁ। ପୁଅ ଯଦି କଥା ଶୁଣୁଛି, ତାହେଲେ ଝିଅ ଶୁଣୁନାହିଁ। ଅନେକ ପ୍ରକାର ସମସ୍ୟା ଆଜି ପ୍ରତ୍ୟେକ ସେଭେନ୍ଥ ଆଡଭେଣ୍ଟିଷ୍ଟ ପରିବାରରେ ଦେଖା ଦଉଛି। ଅନେକ ପ୍ରକାର ସମସ୍ୟା ଦେଖା ଦଉଛି। କିନ୍ତୁ ତାହା ଯେ ପରିବାରର ପ୍ୟାରେଣ୍ଟସର ବା ପରିବାରର ମୁଖ୍ୟର ଦାୟିତ୍ୱ, ନିଶ୍ଚୟ ତାର ଦାୟିତ୍ୱ ରହିଛି। ତାର ଦାୟିତ୍ୱ ରହିଛି ଯେ ପରିବାରକୁ କୋଉ ପ୍ରକାର ଭାବରେ ସମ୍ପାଦନା କରିବା, ପରିବାରକୁ କି ପ୍ରକାର ଭାବରେ ପରିଚାଳନା କରିବା, ପରିବାର କେମିତି ଦାୟିତ୍ୱ ନେବା, କୋଉ ପ୍ରକାର ଶିକ୍ଷା ଦୀକ୍ଷା ଦେବା, କୋଉ ସମୟରେ କଣ କହିବା, ଏ ସମସ୍ତ ବିଷୟ ଆମର ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ଆମର ଯେତେ ସେଭେନ୍ଥ ଆଡଭେଣ୍ଟିଷ୍ଟ ଫ୍ୟାମିଲି ଅଛି, ତ ପ୍ରତ୍ୟେକ ପ୍ୟାରେଣ୍ଟସ ମାନେ ଗୋଟେ ମେନୁ ବା ଚାର୍ଟ କରିବା ଦରକାର ଅଛି ଯେ ଆଉ ଏତିକି ସମୟରେ ଆମର ଏଇ କାମ, ଏତିକି ସମୟରେ ଅମୁକ ପ୍ରାର୍ଥନା ହବ, ଏତିକି ସମୟରେ ଗିର୍ଜା ହବ, ଏତିକି ସମୟରେ ପରିବାରର ପ୍ରାର୍ଥନା ହବ। ଏ ସମସ୍ତ ଗୋଟେ ମେନୁ ମଧ୍ୟ ତିଆରି କରିବା ଦରକାର ଅଛି। ତ ଅନେକ ଲୋକମାନେ ପରିବାରକୁ ମଧ୍ୟ ଏସବୁ ନ କରିପାରି, ପରିବାରକୁ ଭୁଲି ଯାଇ ମଧ୍ୟ ଅନେକ ଲୋକମାନେ ପରିବାର ଦାୟିତ୍ୱ ନେଇ ପାରୁନାହାନ୍ତି। ଏ ମଧ୍ୟ ବହୁତ ବଡ ସମସ୍ୟା ଦେଖାଦେଇଛି। ଏ ମଧ୍ୟ ବହୁତ ବଡ ସମସ୍ୟା ଦେଖାଦେଇଛି। ସେଥିପାଇଁ ଆଜିର ସୁନ୍ଦର ବାକ୍ୟ ଅଛି କଣ? ଆଉ ସେ ମତ କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧର୍ମ ଅଟେ। ସେ ଆଉ ସେ ଗୋଟେ ମାନେ ଗୋଟେ ବିଜାତି ଠାରୁ ମଧ୍ୟ ଅଧର୍ମ, ଯିଏ ପରିବାର ଯତ୍ନ ଠିକରେ ନେଇ ପାରିବ ନାହିଁ, ପରିବାର ପାଖରେ ଠିକରେ ପହଞ୍ଚି ପାରିବ ନାହିଁ, ପରିବାର ସମସ୍ତ ଯତ୍ନ ନେବେ, ଠିକ ସମୟରେ ପିଲାମାନଙ୍କୁ ଖାଦ୍ୟ ଦେଇ ପାରୁନାହିଁ, ପିଲାମାନଙ୍କର ମାନେ ଠିକ ସମୟରେ ସମସ୍ତ ଆବଶ୍ୟକ ପ୍ରୟୋଜନ ଜିନିଷ ଦେଇ ପାରୁନାହିଁ, ସେ କଣ ହଉଛି ନା ସେ ଗୋଟେ ବିଶ୍ୱାସ ଠାରୁ ଅଧମ ଅଟେ। ଆ ବିଶ୍ୱାସୀ ଠାରୁ ଅଧମ ଅଟେ। ସେ ବିଶ୍ୱାସ ଠାରୁ ଅଧମ ମାନେ ସେ ଯୋଗ୍ୟ ବିବେଚିତ ନୁହେଁ। ସେ ଯୋଗ୍ୟ ବିବେଚିତ ନୁହେଁ। ସେଇଥିପାଇଁ ଆଜି ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଯୋଉ ପ୍ରକାର ସମସ୍ୟା ପରିବାର ମଧ୍ୟରେ ଦେଖା ଦେଇଛି, ତାକୁ ଆମମାନଙ୍କର ପରିବାରର କର୍ତ୍ତବ୍ୟ ହିସାବରେ, ପରିବାରର କର୍ତ୍ତା ହିସାବରେ ଆମଙ୍କ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ କେମିତି ପରିବାରର ସମସ୍ତ ଯତ୍ନ ନେବା, ପରିବାରକୁ ଠିକ ରାସ୍ତାରେ ଆଣିବା, ଉଚିତ ରାସ୍ତାରେ ଆଣିବା, ପରିବାରକୁ ଠିକ ଭାବରେ କଣ ଶିକ୍ଷା ଦୀକ୍ଷା ଦେଇ ଗଠନ କରିବା। ଏଇଟା ହଉଛି ଆମର ବେଶୀ ଦାୟିତ୍ୱ। ତା ସହିତ ଅନେକ ଆମର ଫ୍ୟାମିଲି ଯେ ପହଞ୍ଚିବା ତାହା ନୁହେଁ, ଆମର ଭାଇମାନଙ୍କର ଫ୍ୟାମିଲି ଅଛି, ଆମର ପଡୋଶୀର ଫ୍ୟାମିଲି ଅଛି। ଏରା କହୁଛେ ନା କଣ, ଏଇଟା ଖାଲି ଆମର ଫ୍ୟାମିଲି କଣ, ଯେତେ ଆମର ଅଛି ନା ସେଭେନ୍ଥ ଆଡଭେଣ୍ଟିଷ୍ଟ ଫ୍ୟାମିଲି, ପ୍ରତ୍ୟେକ ଫ୍ୟାମିଲି କି କହୁଛି, ପ୍ରତ୍ୟେକ ଫ୍ୟାମିଲିରେ କଣ ଈଶ୍ୱରଙ୍କ ବାକ୍ୟ ପହଞ୍ଚେ, ସେମାନଙ୍କୁ ସଠିକ ରାସ୍ତାରେ, ଠିକ ରାସ୍ତାରେ ଆଣିବାଟା ହଉଛି ଆମଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ସେଇଥିପାଇଁ ବର୍ତ୍ତମାନ ଆଜି ଆମମାନଙ୍କର ଭାରତ ବର୍ଷରେ ହଉ କି ସାରା ବିଶ୍ୱରେ ମଧ୍ୟ ହଉ, ଆମମାନଙ୍କର ଅନେକ ଲୋକମାନେ କଣ ସେଭେନ୍ଥ ଆଡଭେଣ୍ଟିଷ୍ଟ ପରିବାର ମଧ୍ୟରେ ଅନେକ ପୁଅ ମାନେ, ଝିଅ ମାନେ, ସେମାନେ ଆମର ସେଭେନ୍ଥ ଆଡଭେଣ୍ଟିଷ୍ଟ ଚର୍ଚ୍ଚ ବା ଛାଡି, ସେମାନେ ଉତ୍ତମ ଶିକ୍ଷା ନ ହେଥିବା ହେତୁରୁ ସେମାନେ ଅନେକ ଜାଗାର, ଅର୍ଥାତ ସଣ୍ଡେ ଚର୍ଚ୍ଚରେ ଅନେକ ଚର୍ଚ୍ଚରେ ଆମର ପିଲାମାନେ ବାହାଘର ହଉଛନ୍ତି, ଯୋଉ ଦ୍ୱାରା କି ଆମ ଦାୟିତ୍ୱହୀନ। ତ ଯୋଉ ଦ୍ୱାରା କି ଆମେ କଣ ତାକୁ କହୁଛେ ନା, ସଦାପ୍ରଭୁ ପରମେଶ୍ୱର ଆମକୁ ଅତି ସୁନ୍ଦର ଭାବରେ କହୁଛନ୍ତି ନା କଣ, ଆଉ ଯିଶାଇୟ ଭବିଷ୍ୟତ ଲେଖୁଛନ୍ତି ଏଠି ଯେ ସେ ବିଶ୍ୱାସ ବିଶ୍ୱାସୀ ଠାରୁ ଅଧମ ଅଟେ, ସେ ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ ବୋଲି ପ୍ରଭୁ କହୁଛନ୍ତି। ଆଉ ମଧ୍ୟ ଆମେ ଆଉ ଗୋଟେ ପଦ ଦେଖିବା। ବାଇବେଲ ବହୁତ ସୁନ୍ଦର ଲେଖା ହେଇଛି ଯେ ପ୍ରଥମ ତାର ତିମଥି ତାର 5ର 2ରେ ମଧ୍ୟ, ସେ 5ର 2ରେ ମଧ୍ୟ ଏପରି ଲେଖା ହେଇଛି, ବୃଦ୍ଧା ବୃଦ୍ଧା ସ୍ତ୍ରୀ ମାନଙ୍କୁ ଓ ମାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀ ମାନଙ୍କୁ ମାତୃତୁଲ୍ୟ ଓ ଯୁବତୀ ମାନଙ୍କୁ ପବିତ୍ର ଭାବରେ ଆଉ ଭଗ୍ନୀ ତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର ବୋଲି। ଆମେ ଯେତେବେଳେ ଜଗତ ରହୁଛୁ, ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖା ଦଉଛି। ତ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦଉଛି। ସେଥିପାଇଁ ଆମର ଏଇଟା ସଦାପ୍ରଭୁ ପରମେଶ୍ୱର ଆମକୁ କହୁଛନ୍ତି ନା କଣ, ଆମେ କାହାକୁ କୋଉ ପ୍ରକାର ସମ୍ମାନ ଦେବା ବା କୋଉ ପ୍ରକାର ରେସପେକ୍ଟ ଦେବା, ଏଇଟା ଆମେ ଜାଣିବା ଦରକାର ଅଛି। ଯଦିଓ ଆମେ ବ୍ୟକ୍ତିଗତ ଜୀବନରେ ନିଜେ, ଆମେ ନିଜେ ଯଦି ଆମେ ଆଉ ସମ୍ମାନ ଦେବାର କି କଥା ଭାଷା ହେବାର କି ଆମର ଆଚାର ବ୍ୟବହାର କି ଆମର ଚାଲିଚଳନ ଠିକରେ ନାହିଁ, ତାହେଲେ ଆମ ପ୍ରତି ଆମ ପରିବାର ମଧ୍ୟ ଆସ୍ଥା ପ୍ରକଟ ବା ଭରସା କରିବେ ନାହିଁ। ସେଇଥିପାଇଁ ପ୍ରଥମ ହଉଛି କଣ, ଆମ ପରିବାର ଯୋଉ ମୁଖ୍ୟ ବା ପ୍ୟାରେଣ୍ଟସ, ପରିବାର ଯେ ଦାୟିତ୍ୱ ଅଛି, ସେ ସମସ୍ତ ତାର କୁ ପରିବର୍ତ୍ତନ କରିବା ଦରକାର ଅଛି। ଯଦିଓ ଗୋଟେ ପରିବାରର ଦାୟିତ୍ୱ ନେଇଥିବ ଗୋଟେ ମୁଖିଆ, ପରିବାରର ମୁଖିଆ ସେ ଯଦି ମଦ୍ୟପାନ କରିବ, ତାହେଲେ କଣ କରିବେ? ତା ପିଲାମାନେ ମଧ୍ୟ ଆସ୍ତେ ଆସ୍ତେ ମଦ୍ୟପାନ କରିବା ପାଇଁ ଶିଖିବେ ପୁରା। ସେ ଯଦି କୌଣସି ଗୋଟେ ଭୁଲ କାମ କରିବ, ତା ପିଲାମାନେ ମଧ୍ୟ ଭୁଲ କାମ କରିବା ଶିଖିବେ। ତ ସେଇ ଦୃଷ୍ଟିରୁ ପରିବାରର ମୁଖିଆ ହିସାବରେ ତାର କଣ କଣ ପରିବାର ପ୍ରତି କର୍ତ୍ତବ୍ୟ କରିବା ଦରକାର, ତାହେଲେ କଣ କରିବେ, ଆଉ ପରିବାରର ସମସ୍ତ ସଦସ୍ୟ, ଅର୍ଥାତ ସଦସ୍ୟ ମଣ୍ଡଳୀ ଲୋକ, ପଡୋଶୀ ଲୋକ, ଗାଁ ଲୋକ, ସାହି ଲୋକ, ସମସ୍ତେ କଣ ତା ଉପରେ ଆସ୍ଥା ପ୍ରକଟ କରିବେ। ଯେହେତୁ ଗୋଟେ ଭଲ ବ୍ୟକ୍ତି ହେବା ଦରକାର। ଆମେ ଖାଲି ଯେ ପରିବାରର ନିକଟକୁ ପହଞ୍ଚିବା ତାହା ନୁହେଁ। ପ୍ରଥମରେ ଆମେ ନିଜକୁ ନିଜେ ପରୀକ୍ଷା କରିବା ଦରକାର ଯେ ଆମେ କେତେ ଦୂର ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ସକ୍ଷମ, ସେ ବିଶ୍ୱାସ ଯୋଗ୍ୟ ଆମ ଠାରେ କରିପାରିବୁ ଆଉ କେତେ ବିଶ୍ୱାସ ଲୋକମାନେ ଆମ ପାଖରେ ରଖିବେ। ତ ଆମମାନଙ୍କ ମଧ୍ୟରେ, ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ନା ଆମେ ନିଜକୁ ପରିବର୍ତ୍ତନ କରିବା ଦରକାର। ଯଦି ଏ ପରିବର୍ତ୍ତନ ବ୍ୟକ୍ତିଗତ ଜୀବନରେ ଆମଙ୍କର ସମସ୍ତ ପରିବର୍ତ୍ତନ ଯଦି ନାହିଁ, ତାହେଲେ ଆମର ବ୍ୟକ୍ତିଗତ ଜୀବନରେ ଆମ ପରିବାର ହଉ କି ଆମର ମଣ୍ଡଳୀ ହଉ, ଯେକୌଣସି ଲୋକ ମଧ୍ୟ ଆମ ଉପରେ ଆସ୍ଥା ପ୍ରକଟ କରିବେନି। ସେଥିପାଇଁ ଆମେ ପ୍ରଥମେ ନିଜକୁ ପରିବାର ପହଞ୍ଚିବା ପୂର୍ବରୁ ଆମେ ନିଜେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ବୋଲି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ସେଥିପାଇଁ ଆମେ ଜଗତ ହିସାବରେ ଯେତେବେଳେ ଜଗତରେ ଆମେ ବସବାସ କରୁଛୁ, ଜଗତରେ ଯେତେବେଳେ ବସବାସ କରୁଛୁ, ଆମେ ସମସ୍ତଙ୍କର ଆଉ ବାଇବେଲରେ ଆମକୁ ଲେଖା ହଉଛି ନା କଣ ନା, ଜଗତରେ ବାସ କରି ବିଶ୍ୱସ୍ତ ହୁଅ। ଜଗତ ଯେତେବେଳେ ବାସ କରୁଛୁ, ବିଶ୍ୱସ୍ତ ହେବାର ଅଛି। ସମସ୍ତଙ୍କ ସହିତ ବିଶ୍ୱାସରେ ଆମେ ବଢିବାର ଅଛି ଆଉ ବିଶ୍ୱାସରେ ଗମନାଗମନ କରୁଛି ଆଉ ବିଶ୍ୱାସରେ ଆମକୁ ଚାଲିବାକୁ ପଡିବ ଆଉ ବିଶ୍ୱସ୍ତ ହେବାର ଅଛି। ତାହେଲେ କଣ ନା ଆମ୍ଭ ମାନଙ୍କୁ ଜଗତର ଲୋକମାନେ, ଅର୍ଥାତ୍ ଆମର ପଡୋଶୀ ମାନେ, ଆମର ମଣ୍ଡଳୀ ଲୋକମାନେ ଆମମାନଙ୍କୁ ବିଶ୍ୱାସ କରିବେ। ଆମେ ପାଳକ ହଉ କି ଯେକୌଣସି ବ୍ୟକ୍ତି ହଉ ନା କାହିଁକି, ବିଶ୍ୱାସ। ସେଇଥିପାଇଁ ଏଇଠି ବହୁତ ସୁନ୍ଦର ଲେଖୁଛି ନା କଣ ଯେ ଏଇ ଯୋଉ ପ୍ରଥମ ତୀମଥି ତାର 5ର 2 ପଦରେ ବୃଦ୍ଧା ସ୍ତ୍ରୀ ମାନଙ୍କୁ ଓ ମାତୃତୁଲ୍ୟ ଓ ଯୁବତୀ ମାନଙ୍କୁ ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ ଆଉ କଣ ଭଗ୍ନୀ ତୁଲ୍ୟ ଜ୍ଞାନ କରି ସେ ପ୍ରକାର କାର୍ଯ୍ୟ କର। ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଶିଖ। ଲୋକମାନଙ୍କୁ ଭଲ ଭାବରେ ଦେଖ, ଭଲ ଦୃଷ୍ଟିରେ ଦେଖ ଆଉ ସମ୍ମାନ ଦିଅ। ଲୋକମାନଙ୍କୁ ରେସପେକ୍ଟ ଦିଅ, ଲୋକମାନଙ୍କୁ ସମ୍ମାନ କର। ତାହେଲେ ସେମାନେ କଣ କରିବେ? ତୁମକୁ ସମ୍ମାନ କରିବେ। ତ ସେଇଥିପାଇଁ ଆଜି ଯଦି ଆମେ ଏଇ ସୁନ୍ଦର ବାକ୍ୟରେ ପହଞ୍ଚିଛୁ ଯେ ନିଜର ପରିବାର ନିକଟକୁ ପହଞ୍ଚିବା, ଆମେ କେମିତି ପହଞ୍ଚିବା ନିଜର ପରିବାର? ଯଦିଓ ଗୋଟେ ଆମ ସେଭେନ୍ଥ ଆଡଭେଣ୍ଟିଷ୍ଟର ଗୋଟେ ମନେକର ପରିବାରର କର୍ତ୍ତା ଯଦି ସେ ମଦ୍ୟପାନ କରୁଥିବ, ସେ ତାକୁ ପରିବାର ଲୋକ କେମିତି ଗ୍ରହଣ କରିବେ ପରା? ସେ କେମିତି ପହଞ୍ଚି ପାରିବ ସେ ପରିବାର ନିକଟରେ? ସେ କେମିତି ପହଞ୍ଚି ପାରିବ ସେ ବୋଲି? ତ ସେଇଥିପାଇଁ ଆମମାନେ ଜାଣିବା ଦରକାର ଯେ ପ୍ରଥମତଃ ଆମେ ପରିବାର, ଆମେ ନିଜେ ପରିବର୍ତ୍ତନ ହେବା ଦରକାର। ଆଉ ଦ୍ୱିତୀୟ କଥା ହଉଛି, ଯଦି ପରିବର୍ତ୍ତନ ଥିଲେ ମଧ୍ୟ ଆମେ ମାନେ କଣ ପରିବାରର ମଧ୍ୟ ସମସ୍ତ ଯତ୍ନ ନେବା ଦରକାର। ବେଳେ ବେଳେ ଆଉ ଅନେକ ଲୋକମାନେ ପରିବାରର ଯତ୍ନ ଠିକରେ ନେଉନାହାନ୍ତି। ପରିବାର ଯତ୍ନ, ପରିବାରରେ କଣ ଅଛି କି ନ ଅଛି, ସେ ଯତ୍ନ ନେଉନାହାନ୍ତି। ଅନେକ ପ୍ରକାର ଭାବରେ କିଏ କାର୍ଯ୍ୟ କରୁଛନ୍ତି, ଅନେକ ଲୋକ ସରକାର ଚାକିରି କରୁଛନ୍ତି, ଅନେକ ଲୋକ ମାନେ ବାହାରେ ଚାକିରି କରୁଛନ୍ତି। ଚାକିରି ନେବା ସହିତ ପରିବାରର ଯତ୍ନ ଠିକରେ ନେଇ ପାରୁନାହାନ୍ତି, ଯୋଉ ଦ୍ୱାରା କି ପରିବାର କଣ ହଉଛି ନା ପରିବାର ନିରାଶ ହଉଛନ୍ତି। ଆମମାନେ ଯେତେବେଳେ ଜଗତରେ ଅଛୁ, ଆମେ ଆ ଆ, ଅନେକ କାର୍ଯ୍ୟ କରିବା ସହିତ ଆମେ ପରିବାର ଯତ୍ନ ନେବା। ଆମେ ପିଲାମାନଙ୍କର ଯତ୍ନ ନେବା, ଘରର ଯତ୍ନ ନେବା, ଆମର ମଣ୍ଡଳୀର ଯତ୍ନ ନେବା, ଆମ ସମସ୍ତ କାର୍ଯ୍ୟକୁ ଜାରି ରଖିବା ଦରକାର ଅଛି, ଠିକରେ ଜାରି ରଖିବା ଦରକାର। ତ ଆମେ ଯଦିଓ କାର୍ଯ୍ୟ କରୁଥିବା, ସବୁବେଳେ କାମ ହିଁ କରୁଥିବା, ତାହେଲେ ଏ ପିଲା ପରିବାର ଗୁଡାକ ଆମକୁ କଣ ଅନେଇକି ରହିଥିବେ ଯେ ବାପା ଆମର କେବେ ଆସିବ, କେତେବେଳକୁ ଆସିବ, ସେ କଣ କରିବ, ବାପା କେତେବେଳକୁ ଆସିବ, ଅନେକ ଲୋକମାନେ ସବୁ ରହିଥିବେ। ସେଇଥିପାଇଁ ଆମମାନଙ୍କର ପରିବାରର ମୁଖିଆ ହିସାବରେ ଆମକୁ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ ଆମର ପରିବାରକୁ କି ପ୍ରକାର ଭାବରେ ଯତ୍ନ ନେବା ଆଉ ପିଲାମାନଙ୍କୁ ଠିକ ସମୟରେ ସ୍କୁଲ ପଠେଇବା କି ପିଲାମାନଙ୍କୁ ସାବାତ ସ୍କୁଲକୁ ପଠେଇବା କି ସାବାତ ଦିନରେ ଗିର୍ଜାକୁ ପଠେଇବା, ଗିର୍ଜାକୁ ନେବା। ଏଇଟା ହଉଛି ଆମର ବିଶେଷ କରି କାର୍ଯ୍ୟକ୍ରମ। ଆଉ ଗିର୍ଜା ଦିନେ ଗିର୍ଜାକୁ ନେବା, ଆମର ସାବାତକୁ ନେଇ ପହଞ୍ଚିବା, ଆମର ବିଶେଷ କରି ଆଉ ପ୍ୟାରେଣ୍ଟସ ମାନଙ୍କର ଅର୍ଥାତ ଅଭିଭାବକ ମାନଙ୍କର ସେଟା ବେଶୀ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି। ସେଇଥିପାଇଁ ଆମର ବ୍ୟକ୍ତିଗତ ଜୀବନରେ ଆମେ ଯେତେବେଳେ ଅନେକ ପ୍ରକାର କାର୍ଯ୍ୟ କରୁଛୁ, ଆମ ପରିବାରର କେମିତି ଦାୟିତ୍ୱ ନେବା ଦରକାର, ପରିବାରର ଦାୟିତ୍ୱ ଠିକରେ ନେବା ଦରକାର ଅଛି। ଯଦିଓ ପରିବାର ଦାୟିତ୍ୱ ନେଇପାରିବ ନାହିଁ, ଏଠି ବାଇବଲ ଆମେ କହୁଛି ନା କଣ, ସେ Amen. ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ, ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ। ଅର୍ଥାତ ଅଧମର ତ ଗୋଟେ